হ্যালো ডিওর স্টুডেন্টস, ওয়েলকাম টু KSM টুটোরিয়াল। আজি আমি নবম শ্রেণী সাহিত্য ধারা বহির পদ্য বিভাগর তৃতীয় অধ্যায় পদ্ম বিষয়ে আলোচনা করিবা। ପିଲାମାନେ ପ୍ରିଭିୟସ୍ ଭିଡ଼ିଓରେ ଆମେ ପଦ୍ମର 6 ନମ୍ବର ପାରାଗ୍ରାଫ ଯାଇ ଆଲୋଚନା କରିଥିଲେ। ଆଜି ଆମେ 7 ନମ୍ବରରୁ ଆଲୋଚନା କରିବା। ତ ଦେଖ କ'ଣ ସବୁ ଆଲୋଚନା କରିଥିଲେ ନା, ଦେଖ ପଦ୍ମକୁ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତ ଏଇ ପଦ୍ମ କବିତାଟି ହେଉଛି କ'ଣ ନା, ସୌନ୍ଦର୍ଯ୍ୟବୋଧ ସହିତ କ'ଣ ନା ଈଶ୍ୱରାନୁଭୂତି ସମିଶ୍ରଣ। ତ ଏହା ହେଉଛି କ'ଣ ନା, ମଣିଷ ପାଇଁ ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରାଯାଇଛି। ଆଉ ଏଇ କବିତାଟି ମାନେ ପଦ୍ମ କବିତାଟି ହେଉଛି ଛାନ୍ଦମାଳରୁ ଆସିଛି। ତ ଆମେ ଆଜି 7 ନମ୍ବରରୁ ଦେଖ ଆଲୋଚନା କରିବା। ତ ଦେଖ ସ୍ନେହ କରୁଣା ଭକ୍ତି, ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୁରିଛି ତ ଅନ୍ତରରେ ତାମରସ, ନହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମରସେ ହୁଏ ମଗନ। ତ ଦେଖ ସ୍ନେହ ଗୋଟେ ରସ, କରୁଣା ହେଉଛି ଗୋଟେ ରସ, ସ୍ନେହ ଭାବ, କରୁଣା ଭାବ, ଭକ୍ତି ଭାବ, ହେଲା କି? ତେଣୁ ଏଗୁଡ଼ାକ ହେଉଛି କ'ଣ ନା ଗୋଟେ ଗୋଟେ ରସ, ବୁଝିହେଲା କି ନାହିଁ? ତ ଦେଖ ଏଇ ବହିଟାରେ ଆମେ ଯେଉଁ ପଢ଼ିଲେ ପଦ୍ମ, ଏଠି ଗୋଟେ ଅତି ସୁନ୍ଦର ଭାବରେ ଏଠି ଭକ୍ତ କବି ମିଶ୍ର ରାବ ବର୍ଣ୍ଣନା କରିଛନ୍ତି। ଦେଖ ଏଇ ପଦ୍ମ ହେଉଛି କ'ଣ, ସ୍ନେହ ଭାବ ମାନେ ଗୋଟେ ଏଇଟା ହେଉଛି ଭାବ ମାନେ କ'ଣ, ହେଉଛି ରସ, ସ୍ନେହ ରସ, କରୁଣା ରସ, ଭକ୍ତି ରସ, ହେଲା କି? ରେ ସ୍ନେହ ରସ, ସ୍ନେହ କରୁଣା ଭକ୍ତି ପବିତ୍ର ରସ, ଏଇ ତିନିଟା ହେଉଛି କ'ଣ ନା, ହେଉଛି ରସ, ସ୍ନେହ ରସ, କରୁଣା ରସ, ଭକ୍ତିଭାବ ରସ, ଏଇ ପବିତ୍ର ରସ, ପୁରିଛି ତ ଅନ୍ତରରେ ତାମରସ। ତାମରସ ମାନେ ଏଠି କାହାକୁ କୁହାଯାଏ ନା, ପଦ୍ମକୁ କହୁଛି, ହେଲା କି? ଏ ପଦ୍ମ ତ ଠିକ ଏସବୁ ପବିତ୍ର ରସ ଗୁଡ଼ାକ ପରିପୂର୍ଣ୍ଣ ରହିଛି ତ ଅନ୍ତରରେ, ତ ହୃଦୟରେ ସ୍ନେହ କରୁଣା ଭକ୍ତି ଏସବୁ ଏସବୁ ରସ ଗୁଡ଼ାକ ସବୁ ପବିତ୍ର ରସ ଗୁଡ଼ାକ ତଠି ପୁରିକି ରହିଛି, ତଠି ଭରପୁର ହେଇକି ରହିଛି, ତଠେ ତଠେ ବସ ତଠେ ବସସ୍ଥାନ କରି ରହିଛି ବା। ତ ଏଇ ଯେ ସବୁ ସବୁ ସ୍ନେହ କରୁଣା ଭକ୍ତିଭାବ ଯେ ପବିତ୍ର ରସ ଯେଉଁ ତିନୋଟି ଅଛି, ତ ଅନ୍ତରରେ ପଦ୍ମରେ, ତ ମାନେ ଏଠି ଭକ୍ତ କହିବେ ଡାକୁଛନ୍ତି, ତଠି କ'ଣ ଅନ୍ତରରେ ପୁରିକି ରହିଛି, ହେଲା କି? ନହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ମଗନ। ନହେଲେ ବିମଳ, ବିମଳ କହିଲେ ଏଠି ନିର୍ମଳ, ବିମଳ କହିଲେ ଏଠି କ'ଣ ନିର୍ମଳ, ନହିଲେ କାହୁଁ ତୋର ଦର୍ଶନେ ମନ, ନହିଲେ ନହିଲେ ମାନେ କ'ଣ ମାନେ ନହିଲେ କାହୁଁ ତୋର ଦର୍ଶନ ମାନେ ନହେଲେ କ'ଣ ପାଇଁ ତତେ ଦର୍ଶନ ଏତେ ଦର୍ଶନ କରିବା ପାଇଁ ମନ ହବ। ଦର୍ଶନେ ମାନେ ଦର୍ଶନ ଟିକେ ଦର୍ଶନେ ମାନେ ଦର୍ଶନରେ, ଦର୍ଶନ ମାନେ କ'ଣ ଦର୍ଶନରେ, ହେଲା କି? ଦର୍ଶନରେ ମାନେ କ'ଣ ଦେଖିବାକୁ, ଦର୍ଶନ କରିବାକୁ, ନହେଲେ ତତେ ଦର୍ଶନ କରିବାକୁ ଏତେ ମନ ହୁଅନ୍ତା କେମିତି ବୋଲି ଏଠି ଭକ୍ତ କବି ମଧୁସୂଦନ ରାଓ କହୁଛନ୍ତି ପଦ୍ମଙ୍କୁ, ହେଲା କି? ଏରେ ତୋ ପାଖରେ ଏତେ ସବୁ ଭକ୍ତିଭାବ ରହିଛି, ଏତେ ସବୁ ରସ ରହିଛି, ସ୍ନେହ ରହିଛି, କରୁଣା ରହିଛି, ଭକ୍ତି ରସ ରହିଛି, ଏତେ ସବୁ ପବିତ୍ର ରସ ଗୁଡ଼ାକ ତୋ ଅନ୍ତରରେ ପୁରି ରହିଛି ବୋଲି ରେ ପଦ୍ମ, ତୋତେ ଦେଖିବାକୁ ଏ ମନଟା ଖାଲି କ'ଣ ହେଉଛି ନା, କ'ଣ ହେଇଯାଉଛି, ତୋ ଦର୍ଶନ କରିବାକୁ ମନ ମୋର ଅସ୍ଥିର ହୋଇପଡ଼ୁଛି, ବିମଳ ପ୍ରେମ ରସେ ହୁଏ ନ, ନହେଲେ କାହୁଁ ତ ନହେଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ମଗନ। ମାନେ ନହେଲେ ତ ଦର୍ଶନ କରିବାକୁ ଏତେ ଏତେ ମନଟା କେମିତି ଅସ୍ତବ୍ୟସ୍ତ ହୋଇପଡ଼ୁଛି, ହେଲା କି? ବିମଳ ପ୍ରେମ ରସେ ହୁଏ ମଗନ, ମଗନ ମାନେ କ'ଣ ନା, ବୁଡ଼ିଯିବା, ହେଲା କି? ମେଗନ କହିଲେ କ'ଣ, ବୁଡ଼ିଯିବା, ବୁଡ଼ିଯିବା, ବୁଝିହେଲା କି ନାହିଁ? ଆଉ ଅନ୍ତର ମାନେ ଜାଣିଛ, ଆଉ ଅନ୍ତରଟା ହୃଦୟ, ତ ହୃଦୟରେ ସ୍ନେହ ମାନେ ପଦ୍ମ କହିତ ଏ ପଦ୍ମ, ତ ହୃଦୟରେ ସ୍ନେହ ଭାବ, ସ୍ନେହ ରସ, କରୁଣା ରସ, ଭକ୍ତି ରସ ସବୁ ଭରପୁର ହେଇକି ରହିଛି, ପୁରି ରହିଛି, ସେଥିପାଇଁ ତ ତତେ ଦେଖିବାକୁ, ତ ଦର୍ଶନ କରିବାକୁ ମନଟା ମୋର ଅସ୍ଥିର ହୋଇପଡ଼ୁଛି, ବିମଳ ପ୍ରେମ ରସେ ହୁଏ ମଗନ, ନିର୍ମଳ ତୋର ପ୍ରେମ ରସ, ହେଲା କି? ହେଉଛି ନିର୍ମଳ, ଅତି ସଫା, ଅତି ସୁନ୍ଦର, ହେଲା କି? ମଗ୍ନ, ମଗ୍ନ ମାନେ ଏଠି ମଗ୍ନ, ଦେଖ ମଗ୍ନ ଏଟା ହେଉଛି ପଦ୍ୟ ରୂପ, ଗଦ୍ୟ ରୂପରେ କ'ଣ ମଗ୍ନ, ହେଲା କି? ତ ପ୍ରେମ ରସ ତ ଏତେ ନିର୍ମଳ ଯେ ତ ବୁଡ଼ିଯିବା ପାଇଁ, ଅର୍ଥାତ୍ ତ ମଗ୍ନ ମାନେ ମଗ୍ନ ମାନେ ତ ରସରେ, ତ ସ୍ନେହ ରସ ବା କରୁଣା ରସ ଭକ୍ତି ରସରେ ବୁଡ଼ିଯିବା ପାଇଁ ଇଚ୍ଛା ହଉଛି, ବୁଝିହେଲା କି? ତାପରେ ଦେଖ କ'ଣ କହିଛି 8 ନମ୍ବରରେ, 8 ନମ୍ବର ପାରାରେ, ନା ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ପରେ, ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ତ ମଧୁମୟ ପବିତ୍ର ଯାହା ବିଶ୍ୱରେ ମାନେ ଏ
ବିଶ୍ୱରେ ମାନେ ଯାହା ପବିତ୍ର ମାନେ ମଧୁମୟ ମାନେ ଯାହା ସବୁ ପବିତ୍ର ତୋ ନାମ ସାଙ୍ଗେ ମିଶା ମାନେ ଏ ପଦ୍ମ ସାଙ୍ଗେ ଯେତେ ସବୁ ପବିତ୍ର ହେଲା କି ସବୁ ଜିନିଷ ଗୁଡାକ ଏଇ ପଦ୍ମ ପଦ୍ମ ପରି ମୁହଁ ପଦ୍ମ ଲୋଚନ ଏସବୁ ଲୋଚନ କହିଲେ ଆଖି ଆଖି ସହିତ ପଦ୍ମକୁ ତୁଳନା କରୁଛି ତାମାନେ ତୋ ନାଁଟା ଏତେ ପବିତ୍ର ହେଲା କି ତ ଏତେ ପବିତ୍ର ପାଇଁ ତୋ ନାଁଟାକୁ ଲୋଚନ ଆଖି ସହିତ ମୁହଁ ସହିତ ସବୁ ତୁଳନା କରାଯାଏ ଏ ବିଶ୍ୱରେ ତୋ ନାମ ସାଙ୍ଗେ ମିଶା ବିଧାତା ବରେ ମାନେ ଭଗବାନଙ୍କ ଆଶୀର୍ବାଦରେ ବିଧାତା କହିଲେ କିଏ ଭଗବାନ ଈଶ୍ୱର ଭଗବାନଙ୍କ ଆଶୀର୍ବାଦରେ ବରେ ମାନେ କଣ ଆଶୀର୍ବାଦରେ ହେଲା କି ଭଗବାନଙ୍କର ଆଶୀର୍ବାଦରେ ଆଶୀର୍ବାଦରେ ହେଲା କି ତ ମଧୁମୟ ପବିତ୍ର ଯାହା ବିଶ୍ୱରେ ତ ନାମ ସଙ୍ଗେ ମିଶା ବିଧାତରେ ମାନେ ଭଗବାନଙ୍କର ଆଶୀର୍ବାଦରେ ଭଗବାନ ତତେ ଆଶୀର୍ବାଦ କରିଛନ୍ତି ରେ ତୋର ସେ ପଦ୍ମ ତୋର ସେ ନାଁକୁ ଲୋକମାନେ ଆଖି ତାପରେ ମୁହଁ ସହିତ ତୁଳନା କରନ୍ତି ବିଶ୍ୱରେ ତେଣୁ ତୁ କେତେ ପବିତ୍ର ହେଲା କି ତ ପ୍ରିୟ ମୁଖ ନୟନ କର ଚରଣ ତୋ ନାମ ସଙ୍ଗେ ସିନା ସୁଖ କାରଣ ପ୍ରିୟ ମୁଖ ମୁଖ କହିଲେ କଣ ନା ମୁହଁ ମୁଖ କହିଲେ ମୁହଁ ହେଲା କି ନୟନ ନୟନ କହିଲେ କଣ ନା ଆଖି ହେଲା କି କର କହିଲେ କଣ କର କହିଲେ ହାତ ହେଲା କି ଚରଣ କହିଲେ କଣ ଚରଣ କହିଲେ ପାଦ ହେଲା କି ତ ନୟନ କହିଲେ ଆଖି ବା ସେଟାକୁ ଆମେ ନେତ୍ର ବୋଲି ବି କହିପାରିବା ହେଲା କି ତେଣୁ ପ୍ରିୟ ମୁଖ ହେଲା କି ପ୍ରିୟ ମୁଖ ମୁହଁ ସହିତ ତୁଳନା କରାଯାଇଛି ଆଖି ସହିତ ତତେ ତୁଳନା କରାଯାଇଛି ହାତ ଚରଣ ତୋ ନାମ ସଙ୍ଗେ ସିନା ସୁଖ କାରଣ କାରଣ ତୋ ନାଁଟା ଜଡ଼ିତ ହୁଏ ବୋଲି ସିନା ସୁଖର ମାନେ ସୁଖର କାରଣ ହୁଏ ବା ଆମର ଏଠି ପଦ୍ମ କ'ଣ ନା ବୈଭବର ପ୍ରତୀକ ବା ସମୃଦ୍ଧିର ପ୍ରତୀକ ବୋଲି ମଧ୍ୟ କହୁଛନ୍ତି କି ପାଇଁ ନା ଏଠି ପଦ୍ମ ହେଉଛି କ'ଣ ନା ଗୋଟେ ପବିତ୍ର ହେଲା କି କାରଣ ପଦ୍ମ ପଦ୍ମ ଏମିତି ପବିତ୍ର ଯେ ପଦ୍ମ ସହିତ ମୁଖକୁ ନୟନ ସହିତ ମୁଖକୁ ନୟନକୁ କରକୁ ହାତକୁ ପାଦକୁ ମଧ୍ୟ ପଦ୍ମ ସହିତ ତୁଳନା କରିଛି ତ ନାଁଟା ସିନା ତ ତୋ ନାଁଟା ଯାହା ସହିତ ଜଡ଼ିତ ହୋଇଯାଏ ସିଏ କ'ଣ ହେଇଯାଏ ନା ପବିତ୍ର ହୋଇଯାଏ ସିଏ ବୈଭବର ପ୍ରତୀକ ହୋଇଯାଏ ସେ ସମୁଦ୍ର ସମୃଦ୍ଧର ମାନେ ପ୍ରତୀକ ହୋଇଯାଏ ପ୍ରତ୍ୟୟ ହୋଇଯାଏ ବୁଝିହେଲା କି ନାହିଁ ତେଣୁ ତୋ ନାମ ସଙ୍ଗେ ସିନା ସୁଖ କାରଣ ତୋ ନାଁଟା ଯିଏ ଯୋଡ଼ିଏ ସେ ତାକୁ ସୁଖର ମିଳେ ତାକୁ ତାଙ୍କୁ ଶାନ୍ତି ମିଳେ ତା ଆତ୍ମାକୁ ତା ହୃଦୟକୁ ଶାନ୍ତି ମିଳେ ତୋ ନାମ ସଙ୍ଗେ ସିନା ସିଏ ସୁଖ କାରଣ ବୁଝିହେଲା ତାପରେ ଦେଖ ନରେ କଣ ନମ୍ପାରା କଣ ହେଉଛି ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତହର ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର ଦେଖ ସତ୍ୟ ଶିବ ସୁନ୍ଦର କାହାକୁ ଆମେ କହୁଛେ ପରମେଶ୍ୱର ଦେଖ ପରମେଶ୍ୱର କହିଲେ ଏଠି କ'ଣ ପରମେଶ୍ୱର ହେଉଛି ଭଗବାନ ଶିବଙ୍କୁ ଆମେ କହୁଛେ କ'ଣ ନା ପରମେଶ୍ୱର ହେଲା କି ତ ଭଗବାନ ଶିବଙ୍କର ହେଉଛି କ'ଣ ନା ସିଏ ହେଉଛି ଶ୍ୱେତ ପଦ୍ମ ପ୍ରିୟ ଆଣିଥାଉ ଶିବଙ୍କର ହେଉଛି କ'ଣ ନା ସେ ତାଙ୍କ ଶ୍ୱେତ ପଦ୍ମ ମାନେ ଧଳା ରଙ୍ଗର ସେ କ'ଣ ହେଉଛି ନା ଶ୍ୱେତ ତାଙ୍କର ପ୍ରିୟ ହେଉଛି କିଏ ଶିବଙ୍କର ଶିବଙ୍କର ପ୍ରିୟ ହେଉଛି କ'ଣ ନା ଶ୍ୱେତ ପଦ୍ମ ତେଣୁ ଦେଖ ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନା ତୋର ହେଲା କି ତ ସତ୍ୟ ମାନେ ଶିବ ସୁନ୍ଦର ପରମେଶ୍ୱର କିଏ ମାନେ ସତ୍ୟ ଶିବ ସୁନ୍ଦର ପରମେଶ୍ୱର ଶିବଙ୍କର ମାନେ ପ୍ରିୟ ଫୁଲ କିଏ ଶ୍ୱେତ ପଦ୍ମ ନାମ ସଙ୍ଗତେ ଲଗ୍ନ ନାମ ତୋହର ଲଗ୍ନ କହିଲେ କ'ଣ ନା ଶିବଙ୍କର ନାମ ସହିତ ପଦ୍ମକୁ ଲଗ୍ନ ହେଉଛି ଲାଗିବା ବା ଯୁକ୍ତ ହେବା ହେଲା କି ଯୋଡ଼ାଯାଏ ହେଲା କି ଯୁକ୍ତ ହେବା ଯୁକ୍ତ ହେବା ବା ଆମେ କହିବା କ'ଣ ଯୋଡ଼ି ହେବା ବୋଲି ବି କହିପାରିବା କ'ଣ କହିବା ଯୋଡ଼ି ହେବା ଯୋଡ଼ି ହେବା ତାମାନେ ଏଠି ପଦ୍ମକୁ ଏଠି ଶିବଙ୍କ ସହିତ ମଧ୍ୟ ତୁଳନା କରାଯାଏ କି ପାଇଁ ନା ସେ ସତ୍ୟ ଶିବ ସୁନ୍ଦର ସିଏ ହେଉଛି ପଦ୍ମ ହେଉଛି କ'ଣ ନା ଗୋଟେ ବୈଭବର ଯେହେତୁ ସେ ଗୋଟେ ପ୍ରତୀକ ଏବଂ ସେ ସମୃଦ୍ଧିର ପ୍ରତୀକ ତେଣୁ ଏଠି ଶିବଙ୍କ ସହିତ ଏଠି ତୁଳନା କରୁଛି ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ତାଙ୍କର ନାମ ସହିତ ତୁ ଲାଗି ହେଇଯାଉ ତୁ ଯୁକ୍ତ ହେଇଯାଉ ତୁ ଯୋଡ଼ି ହେଇଯାଉ ତୋ ନାଁଟା ତୋର ନାମ ତୋର ତୁ ଶ୍ୱେତ ପଦ୍ମ ହେଲା କି ତ ଶ୍ୱେତପଦ୍ମ କ'ଣ ଏଠି ଶିବଙ୍କର ହେଉଛି ପ୍ରିୟ ଫୁଲ ହେଉଛି ଶ୍ୱେତପଦ୍ମ ହେଲା କି ତ ଏଠି ତାପରେ ହେଉଛି ଦେଖ ତୁ ଲାଗିଯାଉ ମାନେ ଟିକେ ପଦ୍ମକୁ କହୁଛନ୍ତି ଯେ ପଦ୍ମ ତୁ ତୋର ତୁ ଏତେ ପବିତ୍ର ତୋର ତୁ ଯେହେତୁ ବୈଭବର ପ୍ରତୀକ ତୋ ନାଁଟା ଶିବଙ୍କ ସହିତ ମଧ୍ୟ ଯୋଡ଼ି ହେଇଯାଏ ଅର୍ଥାତ୍ ଯୁକ୍ତ ହେଇଯାଏ ଲାଗିଯାଏ ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର ତେଣୁରେ ଅରବିନ୍ଦ ଅରବିନ୍ଦ ମାନେ କ'ଣ ଏଠି ଅରବିନ୍ଦ ପଦ୍ମକୁ କହିଛନ୍ତି ଭକ୍ତ କବି ମଚନ୍ଦ୍ର ତେଣୁରେ ଅଦମ ତେଣୁରେ ତୁ ପଦ୍ମ ଭକ୍ତ ଜନର ମାନେ ତୁ ଯେତେ ସବୁ ଭକ୍ତ ଜନର କ'ଣ ହେଉଛି ତୁ ମାନେ କ'ଣ ହେଉଛି ନା ତୁ ପ୍ରିୟ ବା ତତେ ଲୋକ ପସନ୍ଦ କରନ୍ତି ହେଲେ ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର ତ ବିଭୁ କହିଲେ କ'ଣ ବିଭୁ କହିଲେ ଈଶ୍ୱର
ବିଭୁ କହିଲେ କ'ଣ ଈଶ୍ୱର, ତାପରେ ପଦାରବିନ୍ଦୁ, ଦେଖ ସନ୍ଧି ହେଇଛି, ତା ପଦାରବିନ୍ଦୁଟାକୁ ଆମେ କହିବା କ'ଣ ପଦଯୁକ୍ତ ଅରବିନ୍ଦୁ, ପଦଯୁକ୍ତ ଅରବିନ୍ଦୁ ହେଲା କି, ତା ମାନେ କ'ଣ ପଦଯୁକ୍ତ ଅରବିନ୍ଦୁ ମାନେ କ'ଣ, ତାକୁ ଆମେ କହିବା ପାଦ ପଦ୍ମ ହେଲା କି, ତୁ ସେ ପଦ୍ମ ତୁ ଭକ୍ତଜନର ବି ମଧ୍ୟ ତୁ ପ୍ରିୟ ହେଲା କି, ଭକ୍ତଜନର ବି ତୁ ତେଣୁରେ ଅରବିନ୍ଦ ଭକ୍ତଜନର ଈଶ୍ୱର ପଦାରବିନ୍ଦ ସୁମନୋହର, ଈଶ୍ୱରଙ୍କର ତୁ ଯେଉଁ ପାଦ ପଦ୍ମ ଅତି ସୁମନୋହର ମାନେ କ'ଣ ମନୋହର ଯୋଗ୍ୟ ଯୋଉଟାକୁ ଆମେ କହୁଛେ ପ୍ରିୟ ହେଲା କି, ତୁ ଈଶ୍ୱରଙ୍କର ମଧ୍ୟ ତୁ କ'ଣ ହେଉଛି ନା ପାଦ ପଦ୍ମ ହେଇଯାଉଛୁ, ତୁ ଏତେ ପ୍ରିୟ ଭକ୍ତଜନର, ତତେ ନେଇକି ଭକ୍ତ ମାନେ ଭଗବାନଙ୍କ ପାଖରେ ତତେ ଅର୍ପଣ କରିଥାନ୍ତି, ତୁ ଭଗବାନଙ୍କର ପାଦ ତଳେ ମଧ୍ୟ ତୁ ସେବା କରୁ ହେଲା କି ଭଗବାନଙ୍କୁ, ତେଣୁ ଗୋଟେ ଅରବିନ୍ଦ ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର ହେଲା କି, ତୁ ଗୋଟେ ପଦ୍ମକୁ ଅରବିନ୍ଦ ସହିତ ଅରବିନ୍ଦ ବୋଲି ଏଠି କବି ଭକ୍ତ ଚରମ କବି ଭକ୍ତ କବି ମଧୁସୂଦନ ରାଓ ଏଠି କହିଛନ୍ତି ହେଲା କି, ତେଣୁ ଅରବିନ୍ଦ ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର ହେଲା କି, ତୁ ଈଶ୍ୱରଙ୍କ ପାଖର ପାଦ ପଦ୍ମ, ତେଣୁ ତୁ ମନୋହର, ତୁ ଆହୁରି ମନୋହର ମାନେ ମାନେ ହେଇଯାଉଛୁ ମାନେ ବୁଝି ହେଲା କି ନାହିଁ। ତାପରେ ଦେଖ ସେ ସମୟରେ କ'ଣ କହୁଛି, ସର୍ବସଭାର ସଦ୍ନରେ ପଦ୍ମ ତର ସଙ୍ଗେ ନିଘୃଜକ ଅଛଇ ମୋର ଜୀବନ ମରଣରେ ତସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ସର୍ବ ସର୍ବ ମାନେ ସବୁ ହେଲା କି, ସଭା ସଭା ମାନେ ଆମେ କହିବା କ'ଣ ନା ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ। ସଦ୍ମ ସଦ୍ମ ମାନେ ଏଠି କ'ଣ ନା ଆମେ ଯେଉଁଟା କହିବା ମିଳନ ସ୍ଥଳ, ମିଳନ ସ୍ଥଳ ହେଲା କି। ତାପରେ ରେ ପଦ୍ମ ତୋର ସଙ୍ଗେ ନିଘୃ ଯଜ୍ଞ ହେଲା କି, ଅଛଇ ମୋର, ତୁ ସବୁ ସୌନ୍ଦର୍ଯ୍ୟର ମିଳନ ସ୍ଥଳରେ ପଦ୍ମ, ତୁ ସବୁ ସଭା ବା ସବୁ ସୌନ୍ଦର୍ଯ୍ୟକୁ ଯେମିତି ତୁ ଏକାଠି କରି ନେଇଛୁ ରେ ପଦ୍ମ, ତୋର ସେଇ ସଙ୍ଗୁର ନିଗୁଢ ଯଜ୍ଞ, ନିଗୁଢ ମାନେ କ'ଣ ଗଭୀର, ଯୋଉଟାକୁ ଆମେ କହିବା କ'ଣ ନିଗୁଢ ମାନେ କ'ଣ ଏଠି ଆମେ କହିବା ଗଭୀର ବା ରହସ୍ୟାଚ୍ଛନ୍ୟ, ରହସ୍ୟାଚ୍ଛନ୍ୟ ବୁଝି ହେଲା କି ନାହିଁ, ବା ଆମେ କହିବା ରହସ୍ୟମୟ, ରହସ୍ୟମୟ ହେଲା କି, ତୁ ସବୁ ସଭାର ବା ସବୁ ସୌନ୍ଦର୍ଯ୍ୟର ତୋର ମିଳନ ସ୍ଥଳରେ ପଦ୍ମ, ତୋର ସଙ୍ଗେ ନିଗୃହ ତୋର ଯଦି ଗଭୀର ବା ରହସ୍ୟାଚ୍ଛନ୍ନ ବା ରହସ୍ୟମୟ ଯୋଗ ଅଛଇ ମୋର, ମୋର ମୋତେ ରହସ୍ୟମୟ ରଖିଛି, ମୋତେ ରହସ୍ୟାଚ୍ଛନ୍ନ ରଖିଛି, ତୁ ସବୁ ସଭାର କେମିତି ତୁ ସୌନ୍ଦର୍ଯ୍ୟର ମିଳନ ସ୍ଥଳ ହେଇପାରିଛୁ ରେ ପଦ୍ମ ବୋଲି ଏଠି ଭକ୍ତ କବି ମଧୁସୂଦନ ରାଓ କହିଛନ୍ତି। ତାପରେ ଦେଖ ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି, ତାର ଜୀବନ ମରଣରେ ଏଠି ଭକ୍ତ କବି ମଧୁସୂଦନ ରାଓ କହୁଛନ୍ତି କ'ଣ, ମୁଁ ଜୀବନ ମରଣରେ ହେଲା ମୋର ଜୀବନ ଏବଂ ମୋର ବଞ୍ଚିଥିବା ଯାଏଁ ଏବଂ ମୋର ମରିଗଲା ପରେ ମଧ୍ୟ ତୋ ସଙ୍ଗେ ମିଶି ମାନେ ତୋ ସଙ୍ଗରେ ମୁଁ କ'ଣ ମିଶିଯିବି ହେଲା କି, ବୋଲି ତାଙ୍କର ଇଚ୍ଛା ହେଲା କି ଭକ୍ତ କବିମୁଦ ରାଓଙ୍କର ଇଚ୍ଛା ଯେ ମୁଁ ଜୀବନ ବଞ୍ଚିଥିବା ଯାଏ ଏବଂ ମରିଗଲା ପରେ ବି ମୋ ମାନେ ତୋ ସଙ୍ଗେ ମୁଁ ଯେମିତି ମିଶିଯାଏ, ମୋର ଏହା ହିଁ ଇଚ୍ଛା ମୋ ମନରେ, ସେସବୁ ଇଚ୍ଛା ଥାଉ ମୋ ମନ ପଦ୍ମ ଦିବସ ଅଛି ମୋ ମନ। ଭକ୍ତ କବି ମୁଦ ରାଓ କହୁଛନ୍ତି ମୋ ମନରେ ହେଲା ମୋ ମନ ଅଛି, ମୋ ମନ ମୁଁ ଭାବୁଛି ବା ମୋ ମନରେ ତୁ ପଦ୍ମ, ତୁ ମୁଁ ସବୁବେଳେ ଚେଷ୍ଟା କରୁଛି। ଦିବସ ଦିବସ ମାନେ ଦିନ ହେଲା କି, ନିଶି ନିଶି କହିଲେ କ'ଣ ରାତି, ମୁଁ ଦିନ ରାତି ଭାବୁଛି ମୁଁ ଜୀବନ ମରଣରେ ଯେମିତି ତୋ ସହିତ ମିଶିକରି ସବୁଦିନ ରହି, ତୁ ସବୁଦିନ ସବୁଦିନ ମିଶିକି ଯେମିତି ତୋ ସହିତ ଥାଏ ହେଲା କି, ତୋ ସଙ୍ଗେ ମିଶି ମାନେ ତ ହେଲା କି ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ମୁଁ ଦିନ ରାତି ହେଲା କି ମୋ ମନରେ ପଦ୍ମ, ତୁ ସବୁବେଳେ କ'ଣ ହେଉଛୁ ନା ମିଶିକିରି ରହିଥା, ମିଶିକିରି ରହିଥା ମାନେ ତୋ ସହିତ ପାଖରେ ଯେମିତି ମୁଁ ଲୀନ ହେଇଯାଏ ବୁଝି ହେଲା କି ନାହିଁ, ମିଶିଯାଏ ତୋ ସହିତ ପାଖରେ ହେଲା କି, ବୋଲି ଭକ୍ତ କବି ମଧୁସୂଦନ ରାଓ କହୁଛନ୍ତି। ତାପରେ ଦେଖ କ'ଣ କହିଛି ନା, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ କେମନ୍ତେ ସରିତର ହେବି ନଳିନ। କଳୁଷ କଳୁଷ ମାନେ ଆମେ କହିବା କ'ଣ ନା ପାପ ହେଲା କି, ପଙ୍କେ ପଙ୍କେ ମାନେ ଜାଣିଛ ପଙ୍କ ଯୋଉଟା କହୁଛି ହେଲା କି, ହେଲା କି ଯୋଉଟା ପୋଖରୀରେ ଦେଖିଥିବ ପଙ୍କ ଥାଏ, ତ ପଙ୍କଟା କ'ଣ ସେ ପୋଖରୀର ପାଣିକୁ କ'ଣ କରିଦିଏ ଅପରିଷ୍କାର କରିଥାଏ, ଅର୍ଥାତ୍ ପଙ୍କରୁ ସେ ପଦ୍ମ ଜାତ ହେଲା କି। ତ କଳୁଷ ପଙ୍କେ ମାନେ ପାପରୁ ପାପେ ପଙ୍କେ ମାନେ ପାପ ମାନେ ପଙ୍କ ହଉଛି କ'ଣ, ପଙ୍କରେ ଅମ୍ଳତ୍ୱ ଥାଏ ହେଲା କି, ଆଉ ପଙ୍କଟା କ'ଣ ହଉଛି ନା ପୋଖରୀ ପାଣିକୁ କ'ଣ ହଉଛି ନା ସିଏ ଅପରିଷ୍କାର କରିଦିଏ ହେଲା କି, ଆଉ କ'ଣ କରିଦିଏ ନା ପଙ୍କ ଯଦି ହେଇଯିବ ଯେତେ ସବୁ ଅପରିଷ୍କାର ଗୁଡ଼ାକ ଆମେ କ'ଣ କହୁଛେ ଏଟା ପଙ୍କ ବୋଲି କହୁଛେ। ତ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ ମଳିନ ହେଲା କି, କେତେ ମଳିନ ଦେଖାଯାଏ ମାନେ ମଳିନ ମାନେ ଏଠି ଆମେ କ'ଣ କହିବା ଅସ୍ୱଚ୍ଛ, ମଳିନ ମାନେ ଆମେ କହିବା କ'ଣ ଅସ୍ୱଚ୍ଛ ବା ଆମେ ତାକୁ କହିବା ମଇଳା ହେଲା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ କେମନ୍ତେ ସରିତର ହେବି ନଳିନ ହେଲା କି, ନଳିନ ମାନେ ଏଠି ଆମେ କହିବା କ'ଣ ନଳିନୀ, ନଳିନୀ ମାନେ ଆମେ କ'ଣ ଜାଣିଛେ ନଳିନୀ, ନଳିନୀ ମାନେ ପଦ୍ମ, କିନ୍ତୁ ଏଠି ନଳିନ ଲେଖା ହେଇଛି ସମ୍ବୋଧନ, ଏଟା ବିସ୍ମୟ ସୂଚକ ଚିହ୍ନ ଦିଆହେଇଛି ନଳିନୀ, ମାନେ ପଦ୍ମକୁ ଏଠି ସମ୍ବୋଧନ କରି କରି କହିଛନ୍ତି ଭକ୍ତ
କବି ମଜନୁରା ରେ ପଦ୍ମ, ତୁ ତ କଳ ତୁ ପାପ ମାନେ ପାପ ପଙ୍କେ ମୁହିଁ, ମୁଁ ତ ପାପ ଯେମିତି ହେଲା କି ପାପ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, ମୁଁ କେତେ ଅସ୍ୱଚ୍ଛ ଦେଖାଯାଉଛି, କେତେ ମହିଳା ଦେଖାଯାଉଛି, ହେଲା କେମନ୍ତେ ସରିତର ହେବି ନଳିନ, ତ ତତ୍ ସହିତ କେମିତି ମୁଁ ତୋ ପାଇଁ ସରି ହେବି, ହେଲା କି। ତ ଏଠି କବି ପଦ୍ମକୁ ହେଲା କି ସମ୍ବୋଧନ କରି ଯେହେତୁ ଗଇଛନ୍ତି, ତେଣୁ ଏଠି ନଳିନ ଦିଆଯାଇଛି, କଳେ ମାନେ ପାପରୁ କଳୁଷ ପଙ୍କେ ମୁଁ, ଯେମିତି ତୁ ପଙ୍କ ଯେମିତି ଅପରିଷ୍କାର କରି ଯେଉଁଟା ପୋଖରୀ ଡାକୁ, ସେମିତି ମୁଁ ମାନେ ପାପରେ ହେଲା କି ମୁଁ ତ ବର୍ପୁଅଛି କେଡ଼େ ମଳିନ, କେତେ ଅସ୍ୱଚ୍ଛ ମଇଳା ଦେଖାଯାଉଛି, କେମନ୍ତେ ସରି ତୋର ତ କେମିତି ସରିବି, ତ କେମିତି ମୁଁ ସହ ମାନେ କେମିତି ସରିହେବି ତୋ ସହିତ, ହେଲା କି ହେବିରେ ନଳିନ ବୋଲି ଏଠି ଭକ୍ତ କବି ମଞ୍ଜୁନରା କହୁଛନ୍ତି। ପଙ୍କଜ ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲୋଭୀ ସୁଦଶା, ପଙ୍କଜ ଅଟୁ ପଙ୍କଜ ଅଟୁ ପଙ୍କରୁ ଜାତ ପଙ୍କଜ, ମାନେ କିଏ ପଦ୍ମ, ହେଲା କି ପଙ୍କରୁ ଜାତ ପଙ୍କଜ, ପଙ୍କରୁ ଜାତ ପଙ୍କଜ, ହେଲା କି ତ ତୁ ଏ ପଦ୍ମ, ତୁ ତ ପଙ୍କରୁ ଜାତ ପଙ୍କଜ ଅଟୁ ତୁଇ ତେଣୁ ଭରସା, ତେଣୁ ତୁ ଭରସା, ତୁ ଯେହେତୁ ବି ତୁ ସେ ଅପରିଷ୍କାର ସେ ଆମର ପଙ୍କରୁ ହଉଛି, ତୁ ସେ ପଙ୍କରୁ ଜାତ ବା ପଙ୍କରୁ ସୃଷ୍ଟି ହେଇକି ତୁ ତ ପୁଷ୍ପଟିତ ହେଇଥାଉ, ହେଲା କି ତୁ ପଙ୍କରୁ ଫୁଟ୍ପୋଷିତ ହୋଇଥାଏ କି ଏ ପଦ୍ମ, ତୁ ଫୁଟିଯାଉ ତୁ ତ ପଙ୍କଜରେ ଉଠୁ, ଅର୍ଥାତ ତୁ ପଙ୍କରୁ ମଧ୍ୟ ଜାତ ହେଇଛୁ, ହେଲା କି ତେଣୁ ତୁ ହିଁ ମୋର ଭରସା। କାରଣ ଏଠି କବି ମଧୁସୂଦନ ରାଓ କହୁଛନ୍ତି ଭକ୍ତ, ସରି କବି ମଧୁସୂଦନ ରାଓ କହୁଛନ୍ତି କ'ଣ ଭକ୍ତ କବି ନା, କଳେଉଷ ପଙ୍କେ ମୁଁ, ମୁଁ ବି ତ ସେଇ ପାପରୁ ଜନ୍ମିତ, ହେଲା କି ମାନେ ପଙ୍କ ମାନେ ଏଠି କ'ଣ ଆମେ କହିବା, କ'ଣ ପଙ୍କ ହଉଛି ଗୋଟେ ପାଣିଟା ହଉଛି ପଙ୍କ ପୋଖରୀରେ ଦେଖିଥାଉ ଯେ ପଙ୍କ, ସେ ପଙ୍କଟା ହଉଛି କ'ଣ ପାଣିଟାକୁ ଉପରିଷ୍କାର କରିଦେଇଥାଉ, ସେଇଠି ଭକ୍ତ କବି ମଧୁସୂଦନ କହୁଛନ୍ତି ମୁଁ ବି ତ ସେଇ ପାପଜାତକ ପଙ୍କରୁ ହିଁ କ'ଣ ହଉଛି ଜନ୍ମି, ମାନେ ସେ ମାନେ ପାପ ରୂପକ ମାନେ ପାପ ରୂପକ ପଙ୍କ ଭଳିଆ ମୁଁ, କେତେ ମଳିନ ବା ରୂପକ ମଳିକି କେତେ ଅସ୍ୱଚ୍ଛ ମୂଳିଆ ଦେଖାଯାଉଛି, ତ ସେଟା ମୁଁ କେମିତି ସରି ବୋଲି ଏଠି ପଦ୍ମକୁ, ତ ମୁଁ କେମିତି ସମାନ ସରି ମାନେ ଏଠି କ'ଣ ସମାନ, ମୁଁ ସରି ମାନେ ଏଠି କ'ଣ ସମାନ କେମିତି ତୁଳନା, ହେଲା କି ତୁଳନା କହିପାର ବା ସମାନ, ତ ସେଟା ମୁଁ କେମିତି ସମାନ ହେବି, ମୁଁ ତ ଏତେ ପାପ କରିଛି ବା ଏତେ ପଙ୍କ ଭଳିଆ ସମାନ ହେଇଛି, ମୁଁ କେମିତି ସମାନ ହେବି, ମୁଁ ତ ମଳିନ ପଡ଼ିଛି, ମୁଁ ତ ଅସ୍ୱଚ୍ଛ ମଳିଆ ହେଇଛି, କେମନ୍ତେ ସରିତର ହେବି ନଳିନୀ ନଳିନ, ମୁଁ କେମିତି ତୋ ସହିତ ସମାନ ହେବି, ତୋ ସହିତ ତୁଳନା କେମିତି ମୁଁ କରିବି, ନା ପଙ୍କଜ ଅଟୁ ତୁହି ତେଣୁ ଭରସା, ପୁଣି ହେଉଛି ଆରି କହୁଛନ୍ତି ଭକ୍ତ କହି ମଧୁସୂଦନ ହେ ପଙ୍କଜ, ତୁ ବି ତ ପଙ୍କଜ, ତୁ ବି ତ ପଙ୍କରୁ ଜାତ, ହେଲା କି ପଙ୍କରୁ ତ ପଙ୍କଜ, ତୁ ବି ତ ପଙ୍କଜ ଜାତ, ତେଣୁ ସେଇ ଭରସା ହେଲେ ହିଁ ମୁଁ କହୁଛି ଯେ ତୋ ସହିତ ମୁଁ ଜୀବନ ମରଣରେ ମିଶିବି ରହିବି, ଏବଂ ଦିନ ରାତି ମୁଁ ତୋ କଥା ହିଁ ଭାବୁ ମାନେ ମୋ ମନରେ ତୁ ଯେମିତି ଥିବୁ, ତେଣୁ କହୁଛନ୍ତି ପଙ୍କଜ ଅଟୁ ତୁ ହିଁ ତେଣୁ ଭରସା, ତୁ ଯେହେତୁ ବି ତ ସେଇ ପଙ୍କଜରୁ ଯା, ତ ତେଣୁ ସେଇ ଭରସା ହିଁ ମୁଁ କହୁଛି, ତୋ ପରି ଶୁଭ୍ର ହେବି ଲୋଭିଷା, ତୋ ଭଳି ଶୁଭ୍ର, ଶୁଭ୍ର ମାନେ ଏଠି କ'ଣ ନା ଧଳା, ତୋ ଭଳିଆ ଧଳା ମାନେ କ'ଣ ତୋ ଭଳିଆ ଗୁଣ, ଗୁଣ ତୁ ପଙ୍କରୁ ସିନା ଯାଦ, କିନ୍ତୁ ତୋର ଗୁଣଟା ଭଲ, ତୁ ଯେମିତି ହେଲା କି ତୋର ତୁ ଯେଉଁ ବାସ ଆସୁଛି, ତୋର ଯେଉଁ ରସ ଆସୁଛି, ତୁ ଯଦି ଭଗବାନଙ୍କ ସହିତ ତୁ ତୁଳନା କରାଉଛି, ମାନେ ମହେଶ ଏଠି କ'ଣ ଏଠି ପଦ୍ମ କୁ ଏଠି ଆମର ଶିବଙ୍କ ସହିତ ତୁଳନା କରାଉଛି, ସତ୍ୟ ଶିବ ସୁନ୍ଦର ଭଳିଆ ତୁଳନା କରାଉଛି, ଏବଂ ପଦ୍ମକୁ ଏଠି କ'ଣ ପଦ୍ମ ସିନା ପଙ୍କରତ୍ଵ, କିନ୍ତୁ ତାର ଗୁଣଟା କ'ଣ ହେଉଛି ଭଲ ସବୁଠୁ, ତାର ସେଥିପାଇଁ ତାକୁ ମୁଖ ସହିତ ନୟନ ସହିତ କର ସହିତ ଚରଣ ସହିତ ମଧ୍ୟ ତୁଳନା କରାଯାଇଛି, ତେଣୁ ତ ମୁଁ ତ ପରି ସବୁ, ତୁ ବି ତ ସେଇ ପଙ୍କରୁ ଜାତ, ମୁଁ ତ ସେଇ କଳୁଷ ପଙ୍କେ ମୁହିଁ, ତେଣୁ ମୁଁ ତ ମଳିନ ପଡ଼ିଯାଇଛି, କିନ୍ତୁ କେମିତି ତ ସେ ତୁଳନା କରି ବୋଲି କହୁଛନ୍ତି, ପୁଣି ଆଉ ଥରେ କହୁଛନ୍ତି କ'ଣ ନା ପଙ୍କଜ ଅଟୁ ତୁ ହିଁ, ତୁ ବି ତ ସେଇ ପଙ୍କରୁ ଜାତ, ତେଣୁ ମୁଁ ସେଇ ଭରସା ହିଁ ତୋ ସହିତ ମୁଁ ତୁଳନା କରୁଛି, ତ ପରି ଶୁଭ୍ର ହେବି ଲୋଭିଷ ସୁଦଶା, ହେଲା କି ସୁଦଶା ମାନେ ଏଠି କ'ଣ ଭଲ ଦଶା, ସୁଦଶା କହିଲେ ଏଠି କ'ଣ କହିବା ଆମେ ଭଲ ଦଶା ବା ସୌଭାଗ ସୌଭାଗ୍ୟ, ହେଲା କି ତେଣୁ ଭରସା ବା ସୌଭାଗ୍ୟ, ତୋ ପରି ଶୁଭ୍ର ମାନେ କ'ଣ ଆମେ ଜାଣିଛୁ ଶୁଭ୍ର ମାନେ କ'ଣ ଧଳା, କିନ୍ତୁ ଏଠି ଧଳା ନ କହିକି ଆମେ କହିବା କ'ଣ ଯେ ପଦ୍ମର ଯେଉଁ ସବୁ ଗୁଣ, ହେଲା କି ପଦ୍ମ ଯେ ଧଳା ତା ସହିତ କ'ଣ ତାର ଗୁଣ ଗୁଡ଼ାକ ଭଲ, ତେଣୁ ସେ ଗୁଣ ଗୁଡ଼ାକ ସେ ଗୁଣ ଗୁଡ଼ାକ ଯଦି ମୁଁ ତୋ ସହିତ ତୁଳନା ହେବି, ତେବେ ମୋର ବି ସେ ଗୁଣ ଗୁଡ଼ାକ ଭଲ ହେଇଯିବ, ମୁଁ ବି ଶୁଭ୍ର ହେବି, ମୁଁ ବି ମୋର ଦଶା ବି ଭଲ ହେଇଯିବ, ମୁଁ ବି କ'ଣ ହେଉଛି ନା ସୌଭାଗ୍ୟ ଲାଭ କରିବି, ହେଲା କି ତେଣୁ ମୋର ବି କ'ଣ ହେବ ନା ମୋର ବି ସମୃଦ୍ଧିର ହେବ, ମୋର ବି ତୋ ଭଳିଆ କ'ଣ ହେବ, ମୁଁ ବି ଶୁଭ୍ର ହେବି, ମୁଁ ବି ଯେମିତି ଧଳା ହେଉଛି କ'ଣ ସିଏ ହେଉଛି କ'ଣ ସିଏ ହେଉଛି ଆମର ଭଲର ପ୍ରତୀକ, ଯେମିତି ଗୁଣ ସବୁ ଭଲ ଥିଲେ ତାକୁ ଆମେ ଧଳାଟା କ'ଣ କରେ ସବୁ ଜିନିଷକୁ ସିଏ ଆବଜର୍ଭ କରିନିଏ କି ନାହିଁ, ତେଣୁ ସିଏ ଯେହେତୁ ଏଠି ପଦ୍ମ ହେଉଛି ଯେ ଧଳା, ହେଲା କି ତ ଏଠି ସିଏ ଶୁଭ୍ର ହେବେ ମାନେ ତାଙ୍କ
ମାନେ ତା ଭଳିଆ କେମିତି ଏଠି ଭକ୍ତ କବି ମସନ ରାଓ କେମିତି ପଦ୍ମ ସହିତ ଭଳିଆ କେମିତି ଧରାବି, ତାର ଗୁଣ ଗୁଡାକ କେମିତି ଆଣିବେ, ଆଣିଲା ମାନେ କଣ ହବ ତାଙ୍କର ଭଳିଆ ଭଲ ଦଶା ବା ସୌଭାଗ୍ୟ ହବ। ସୌଭାଗ୍ୟ ହେଲା ମାନେ କଣ, ପଦ୍ମକୁ ଯେମିତି ଆମର ହାତ, ତାପରେ ଆମେ କହିବା ମୁଖ, ନୟନ, ତାପରେ ଚରଣ, ଏସବୁ ସେମିତି ବର୍ଣ୍ଣନା କରାଯାଇ କି ନାହିଁ ପଦ୍ମ ଫୁଲକୁ, ତେଣୁ ସେଭଳିଆ ମୋର ବି ଗୁଣ ଗୁଡାକ ତୋ ଭଳିଆ କେମିତି ହେବ, ଏଲାଗି ହେଲେ ମୋର ଭଲ ଦଶା ବା ସୌଭାଗ୍ୟ ହବ ବୋଲି ଏଠି ଭକ୍ତ କବି ମସନ ରାଓ କହୁଛନ୍ତି। ତାପରେ ଦେଖ କଣ ଅଛି ନା, ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଓ ନାଇଁ, ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷ ପୁରୁ ମୁଁ ମନୋରଥ। ତ ଦେଖ, ଅନନ୍ତ ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଓ ନାଇଁ। ଅନନ୍ତ ମାନେ ଏଠି କଣ, ଆମେ ଅନନ୍ତ କହିଲେ କଣ, ଅନ୍ତ ନାହିଁ ଯାହାର ସିଏ ହେଉଛି ଅନନ୍ତ, ଅନ୍ତ ନାହିଁ ଯାହାର ହେଲା କି ମହେଶ୍ୱରେ, ମହେଶ୍ୱରେ ମହାଯୁକ୍ତ ଈଶ୍ୱର, ମହେଶ୍ୱର ମାନେ ଶିବଙ୍କୁ କୁହାଯାଏ, ମହେଶ୍ୱରେ ମହାଯୁକ୍ତ, ମହାଯୁକ୍ତ ଈଶ୍ୱର ଆମେ କହିବା କଣ ନା ମହେଶ୍ୱର, ମହେଶ୍ୱର, ତେଣୁ ଅନ୍ତ ନାହିଁ ଯାହାର ସେ ମହେଶ୍ୱର ମୋ ପ୍ରାଣ ସାଇଁ ମାନେ କଣ, ମୋର ପ୍ରଭୁ ବା ମୋର ମାଲିକ। ଏଠି ସାଇଁ କହିଲେ କଣ କହିବା, ସ୍ୱାମୀ କହିପାର ବା ପ୍ରଭୁ କହିପାର, ପ୍ରଭୁ କହିପାର ବା ମାଲିକ, ମାଲିକ କହିବ। ତ ଅନ୍ତ ନାହିଁ ଯାହାର ସେ ମହେଶ୍ୱରେ ମୋ ପ୍ରାଣ ସାଇ, ମୋ ସ୍ୱାମୀ ବା ମୋ ପ୍ରଭୁ ବା ମୋ ମାଲିକ, ବୋଲି ରାଜୀବ ସଦା ଥିବି ଓ ନାହିଁ। ରାଜୀବ ମାନେ କଣ, ଏଠି ପଦ୍ମ, ପଦ୍ମର ଆଉ ଗୋଟେ ନାମ ହେଉଛି ରାଜୀବ, ବୋଲିରେ ପଦ୍ମ, ବୋଲି ରାଜୀବ ସଦା ଥିବି ଓ ନାହିଁ ମାନେ ପଦ୍ମ ତତେ ଅନେଇକିରି ମୁଁ ଥିବି ସବୁବେଳେ। ତୁ ଅନନ୍ତ ଅନନ୍ତ ନାହିଁ, ତୋର ଅନ୍ତ ନାହିଁ, ତୁ ମହେଶ୍ୱର, ତୁ ପ୍ରାଣ, ତୁ ମହେଶ୍ୱର ସହିତ ତତେ ତୁମନା କରାଉଛି ହେଲା କି ମୋର ପ୍ରାଣ ସାଇଁ, ତୁ ତୋ ମାଲିକ ହେଲା କି ଅନନ୍ତ ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଓ ନାହିଁ ହେଲା କି। ତେଣୁ ତତେ ଏଠି ପଦ୍ମକୁ ଯେହେତୁ ଅନନ୍ତ ମାନେ ତାର ଅନ୍ତ ନାହିଁ ହେଲା କି, ସେ ମହେଶ୍ୱର, ତେଣୁ ତୋ ସ୍ୱାଇଁ, ଯେହେତୁ ତୁ ଗୋଟେ ପ୍ରଭୁର ମାଲିକ ମାନେ ମାନେ ତୋ ପ୍ରଭୁ କିଏ ମାନେ ମହେଶ୍ୱର, ଏଠି ଶିବଙ୍କୁ କହୁଛି ମହେଶ୍ୱର, ତ ମୋ ପ୍ରାଣ ସାଇଁ, ମୋ ପ୍ରାଣ କହିଲେ ଜୀବନ ହେଲା କି, ମୋ ଜୀବନର ପ୍ରଭୁ ହେଲା କି, ଜୀବନ ହେଲା କି, ତ ଜୀବନର ପ୍ରଭୁ କିଏ ଅନଟି ମହେଶ୍ୱର, ତ ବୋଲି ରାଜୀବ ସଦା ଥିବି ଓ ନାହିଁ, ଏ ପଦ୍ମ ତତେ ମୁଁ ସବୁବେଳେ ଅନେଇକି ରହିଥିବି, ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋ ଆଶିଷ ପୁରୁ ମୁଁ ଅନୁରଥ, ଶିଖାଅ ଶିଖାଅ ମୋତେ, ମୋତେ ଶିଖାଅ ସଦା, ସଦା ମାନେ ସବୁବେଳେ ହେଲା କି ସର୍ବଦା, ସଦା ମୋତେ ସର୍ବଦା ଶିଖାଅ ଏ ପୁଣ୍ୟ, ଏ ପୁଣ୍ୟ କେମିତି ମୁଁ ପୁଣ୍ୟ କରିବି, ତୋ ଭଳିଆ କେମିତି ମୁଁ ଏ ଗୁଣ ସବୁ ଏ ସଂସାରରେ ଯେମିତି ତୋ ଭଳିଆ କେମିତି ତୋର ମୋର ଗୁଣ ଆସିବ, ତୁ କେମିତି ହେଲା କି, ତ ଶିଖା ମୋତେ ସର୍ବଦା ଏ ପୁଣ୍ୟରଥ, ତ ଆଶିଷ ପୁରୁ ମୁଁ ମନରଥ, ଆଶିଷ ମାନେ କଣ, ଏଟା ଆଶିଷ ଦେଖ ବିଭକ୍ତି ହେଇଛି, ତ ଏଟା ଆଶିଷ ଦ୍ୱାରା ତୃତୀୟ ବିଭକ୍ତି ହେଲା, ଆଶିଷ ଦ୍ୱାରା ବା ଆମେ କହିବା କଣ ନା ଆଶିଷ ଦ୍ୱାରା ବା ଆଶିଷରେ, ଆଶିଷରେ ଆଶିଷରେ ବା ଆମେ ଆଶିଷ ମାନେ କଣ ଆଶୀର୍ବାଦ ଦ୍ୱାରା ବି କହିପାରିବା, ଆଶୀର୍ବାଦ ଆଶୀର୍ବାଦ ଦ୍ୱାରା ଲାଗେ, ତୋର ସେଇ ଆଶୀର୍ବାଦ ବା ତୋର ସେଇ ଆଶୀର୍ବାଦ ଦ୍ୱାରା ବା ତୋର ସେ ଆଶୀର୍ବାଦରେ ପୁରୁ ଏ ମନରଥ, ମୋ ମନରଥ ମାନେ କଣ, ମୋ ମନରଥ ଏଠି ମାନେ ମନରଥ ମାନେ ମୋର ଭକ୍ତ କବି ଉଷ୍ଣରାଙ୍କର ମନ ହେଲା କି, ତ ମନରଥ ମାନେ ମୋ ମନର ଇଚ୍ଛା, ମୋ ମନର ଇଚ୍ଛା, ମୋର ଏତେ ସବୁ ମନର ଇଚ୍ଛା ଅଛି, ମୋ ମନର ଯେଉଁ ଅଭିଳାଷ ଅଛି, ମୋ ମନର ହେଲା କି ଇଚ୍ଛା ବା ମୋ ମନର ଅଭିଳାଷ, ସେସବୁ ମୋ ମନର ଅଭିଳାଷ ଅଛି, ତ ଭଳିଆ ସବୁ ତୁ ଯେମିତି ପଙ୍କରୁ ଜାତ ହେଇକି ଯେମିତି ସଂସାରରେ ସମସ୍ତଙ୍କର ଯେମିତି ପ୍ରିୟଭାଜନ ହେଇପାରିଛୁ, ତୋର ଗୁଣ ଗୁଡ଼ାକ ଯେମିତି ପଦ୍ମ ଭଲ, ସେମିତି ଗୁଣା ଗୁଡ଼ାକ ମୋଠୁ ଯେମିତି ମୋତେ ଯେମିତି ଆସିଯାଉ, ମୁଁ ତୁ ମୋତେ ତୁ ମୋତେ ଶିଖାଅ ମୋତେ ସବୁ, ତୁ ସବୁବେଳେ ମୋତେ ଶିଖାଅ ପଦ୍ମକୁ ଯେମିତି ସମ୍ବୋଧନରେ, ଏ ରାଜୀବ ତୁମେ ସବୁବେଳେ ଶିଖାଅ କେମିତି କେମିତି ମୁଁ କଲି ବି କରିବି ଏ ପୁଣ୍ୟ, ଯେମିତି ମୋର ପୁଣ୍ୟ ହେଇଯିବ, ପୁଣ୍ୟବ୍ରତ ହବ, ତୋର ଆଶିଷ ବା ତୋ ଆଶୀର୍ବାଦ ମୋତେ ତୁ କର, ଯେମିତି ମୋର ମନର ଇଚ୍ଛା ସବୁ ଗୁଡ଼ାକ ପୂରଣ ହେଇଯାଉ। ମୋ ମନରଥ ମାନେ ଏଟା କଣ, କବିଙ୍କର ମାନେ ଭକ୍ତ କବି ମସନରାଙ୍କର ମାନେ ମନ ହେଲା କି, ମୋ ମନର ଇଚ୍ଛା ମାନେ ସେ କହୁଛନ୍ତି ତାଙ୍କର ଇଚ୍ଛା ଗୁଡ଼ାକ ବା ମନର ଅଭିଳାଷ ଗୁଡ଼ାକ ଯେମିତି ପୂର୍ଣ୍ଣ ହେଇଯାଉ, ଯେତେ ସବୁ ଏଠି ଇଚ୍ଛା କରିଛନ୍ତି ହେଲା କି ଏଭଳିଆ ହେବା ପାଇଁ, ସେ ସବୁ ଇଚ୍ଛା ଗୁଡ଼ାକ ଯେମିତି ତୁ ଆଶିଷ କର, ତୁ ଯେମିତି ମୋତେ ଆଶୀର୍ବାଦ ଦେଇ ପଦ୍ମ, ଏମିତି ସବୁ ମୋର ପୂର୍ଣ୍ଣ ହେଇଯିବୁ। ମନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇ, ବୋଲି ରାଜୀବ ସଦା ଥିବି ଓ ନାହିଁ, ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋ ଆଶିଷ ପୁରୁ ମୋ ମନରଥ, ବୁଝିଗଲା କି ନାହିଁ। ତ ଦେଖ ତୁମର ଏଇ ପଦ୍ମ ଚାପ୍ଟରଟିର ମାନେ କବିତାଟି ପୁରା କମ୍ପ୍ଲିଟ୍ ହେଇଗଲା, ତ ଦେଖ ତାର କ'ଣ ସବୁ କଷ୍ଟ କଷ୍ଟ ଶବ୍ଦ ଅଛି ସେଗୁଡ଼ାକ ବିଷୟରେ ଆଲୋଚନା କରିବା। ଦେଖ ସୂଚନାରେ ଅଛି କ'ଣ ନା କଟି, କଟି ମାନେ କ'ଣ ନା କଟି ଏ ସଂଖ୍ୟା, ନିଧି, ନିଧି ମାନେ କ'ଣ ସମ୍ପତ୍ତି, ବିହି, ବିହି କହିଲେ କ'ଣ ବିଧାତା, ଭାସ୍କର କହିଲେ କ'ଣ ସୂର୍ଯ୍ୟ, ଦିବାକର କହିଲେ କ'ଣ ସୂର୍ଯ୍ୟ,
ଉତ୍କଳ କହିଲେ କ'ଣ ପଦ୍ମ, ଅବିରଳ ହେଉଛି ନିବିଡ଼ ବା ଘନ, ତାପରେ ହେଉଛି ମକରନ୍ଦ, ମକରନ୍ଦ ମାନେ ହେଉଛି ପୁଷ୍ପ ମଧୁ ମହୁର ଫୁଲ, ଫୁଲର ମହୁ ହେଲା କି। ସୌରଭ କହିଲେ ବାସ୍ନା, ତାମରସ କହିଲେ ପଦ୍ମ, ବିଧାତା ପରେ କହିଲେ ଭଗବାନଙ୍କ ଆଶୀର୍ବାଦରେ, ଲଗ୍ନ କହିଲେ ଲାଗିବା ବା ଯୋଡ଼ିବା ବା ଯୁକ୍ତ ହେବା, ସଦ୍ମ କହିଲେ ମିଳନସ୍ଥଳ ବା ଘର, ନିଗୁଡ଼ ନିଗୁଡ଼ କହିଲେ ଗଭୀର ରହସ୍ୟାଚ୍ଛନ୍ନ, ସ୍ୱାଇଁ ସ୍ୱାଇଁ କହିଲେ ସ୍ୱାମୀ ବା ପ୍ରଭୁ, ଲାବଣ୍ୟ ଲାବଣ କହିଲେ ସୌନ୍ଦର୍ଯ୍ୟ, ତନୁ କହିଲେ ଶରୀର, ସରସି କହିଲେ ପୋଖରୀ, ରଶ୍ମି କହିଲେ କିରଣ, ପୀୟୂଷ କହିଲେ ଅମୃତ, ଶିରି କହିଲେ ସୌନ୍ଦର୍ଯ୍ୟ, ମତ କହିଲେ ପାଗଳ, ମଧୁପ କହିଲେ ଭ୍ରମର ବା ମହୁମାଛି, ଯେଉଁଟା ତମେ କହୁଛେ ମହୁମାଛି ହେଲା କି। ସମ୍ବଳ ସମ୍ବଳ କହିଲେ ଆଶ୍ରୟ ବା ପୁଞ୍ଜି, ବିମଳ କହିଲେ ନିର୍ମଳ, ଯୋଗ କହିଲେ ସମ୍ପର୍କ, କଳୁଷ କହିଲେ ପାପ, ସୁଦଶା କହିଲେ ସୌଭାଗ। ତ ଏଇ ଥିଲା ତୁମର ପଦ୍ମର ସବୁ ଯେ କଠିନ ଶବ୍ଦ ଏବଂ ତାର ଅର୍ଥ ଗୁଡ଼ାକ ଥିଲା। ତ ଦେଖ ଯେ ପଦ୍ମଟାକୁ ଲେଖିଥିଲେ ମଧୁସୂଦନ ରାଓ, ଭକ୍ତକବି ସୁଧା ନାଓ, ସେଟା ଆମେ ପୁରା କମ୍ପ୍ଲିଟ୍ କରିଦେଲେ, ପୁରା ବିସ୍ତୃତ ଭାବେ ଆଲୋଚନା କଲି। ତ ନେକ୍ସଟ ଭିଡ଼ିଓରେ ଆମେ ତାର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ, ଭିଡ଼ିଓକୁ ଲାଇକ୍ କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏବଂ ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। ଥ୍ୟାଙ୍କ ୟୁ।